चाषीों पर द्वितीय स्वाधीनता संग्राम भित्ति पकाइले अन्ना हजारे जगत सिंहपुर जयकिशन समावेश रे कहिले आठटी राज्य रे अहिंसा उपाय चलिबो लड़ई राज्य एवं केन्द्र विरोध में बर्षिले नवनिर्माण कृषक संगठन नेता रास्ता को ओल्लैले ऋणु वंचित चाषी बलांगीर सोनपुर राज्य राजपथ अवरोध गभीर नलकूप सरकारी सुविधा जगैबाकूरी दावी बालेश्वर निशार साम्राज्य पुणि सक्रिय ब्राउन सुगार रैकेट अरड़ बजार जबत है 15 लाख टंकार ब्राउन सुगार जड़े महिला गिरफ पूरी प्रेम पर झियो को हत्या उद्यम घटना नाबालिकार लोमहर्षक बयान प्रेमिक सह मिसी 7 वर्षर झियो को मां देउथला जौन निर्यातना एबे भी भयरे सिहरी उठुछि निष्पाप शिशु एवं लाठी बाला हाथ में झाड़ू पुलिस बाबू स्वच्छता मिशन स्वच्छ भारत मिशन रे हेले एसपी स्वेच्छासेवी सह मिसी कले बजार सफा नमस्कार जिला रिपोर्ट को स्वागत करुछि मु स्निग्धा बढ़िला राज्य सरकारी कर्मचारी महंगा भत्ता 2017 जुलाई 1 रु पिछला भावे लागू हेबो महंगा भत्ता 1 रु 5% को वृद्धि करा जायछि एथिसह पेंशन भोगिंग को भत्ता मध्य बढ़िछि ओडिशा रो पड़िला द्वितीय स्वाधीनता आंदोलन भित्ति चाषीों हक स्वाधीनता ओडिशा समेत 8 राज्य में चलो लड़े जगत सिंहपुर नवनिर्माण कृषक संगठन पक्ष आयोजित जय किसान समावेश हजार हजार चाषी को ए आह्वान देखते कृषक नेता तथा विशिष्ट समाजसेवी अन्ना हजारे अन्ना कहते चाषी हक से अहिंसा उपाय जारी रखे अभियान नवनिर्माण कृषक संगठन आवाहक सौम्य रंजन पटनायक संयोजक अक्षय कुमार प्रमुख उभय राज्य एवं केन्द्र सरकार चाषी मारणा नीति को नहीं प्रबल बर्षि प्राइस प्रेस्टीज एवं पेंशन दावी में जय किसान समावेश आयोजन कर नवनिर्माण कृषक संगठन किसानों के खेती माल को खर्चा पर आधारित सही दाम मिले और जो किसान खेती पर निर्भर है उसकी उम्र 60 साल की हो गई उनको पेंशन मिलना जरूरी दूसरा है लोकपाल 3 महीना आंदोलन के लिए बाकी है 3 महीना में अभी 8 राज्यों में ये सभा है ये सरकार को हटेबार शक्ति यदि तुम्हें देख पार सब सरकार तुम कथा शुण किसान माने बहु संख्यार एकाठी हो व्यवस्था परिवर्तन करने एकजुट ना दाबी पूरण करने वर्तमान सरकार गुड़िक शुणे ना जी आंदोलन बलशाड़ी हम शक्तिशाली हम से सरकार चाप पड़ो तो सरकार मानिया बाध्य है ये केवल प्रतिज्ञा आम करूँ ये प्रतिज्ञा अन्ना हजारी जी निजे कर दिल्ली में जो प्रतिज्ञा कले तार फलस्वरूप तार क्रम से यात्रा आरंभ कले नवकृष्ण चौधरी जयंती समारोह जगत सिंहपुर अनुष्ठित होता राज्यस्तरीय जय किसान चाषी समावेश तेज अन्ना को देखा समावेश को छुट्टी आसुले विभिन्न जिलार शह शह चाषी चाषी आंदोलन में जोग देते बहु संख्या रे महिला मु एक चाषी घर पिला आंदोलन रे भाग नहीं मो बापा भी जड़े चाषी मो जेजे भी जड़े चाषी जेहेतु चाषी मैंने जो भाई भाव असुविधा भोग कर एक छात्री भाव आंदोलन में सामिल ये हूँ भारत ये हूँ माँ रेस ये हूँ भौणीर देश जिते बड़े मो राज्य दरकार अच्छी जिते बड़े मोर चाषी भाई दरकार अच्छी चाषी भाई हक जिते चाषुणी माँ रक से बिल चाष कर देखु मैक्सीम आम महिला मैंने माँ मैंने सब था जो रुआ बलांगीर जिले में शताधिक चाषी आज डाक्तरखाना छक रास्तारोक कर गभीर नलकूप ऋण पाइबार वंचित होवार रास्तारोक चाष जमी को पानी जगैबाई सरकार रिहाती मूल्य गभीर नलकूप व्यवस्था कर जिले में यूनियन बैंक अकाउंट टंका उठाइबा व्यवस्था रही
ଏପଟେ ଚାଷୀ ଆକାଉଣ୍ଟ ଖୋଲିବା ପାଇଁ ବ୍ୟାଙ୍କ ଦୌଡ଼ି ଦୌଡ଼ି ନୟାନ୍ତ ହେଉଛି। ଗଭୀର ନଳକୂପ ପାଇଁ ଆବେଦନ ଗ୍ରହଣ କରିବାର ଶେଷ ତାରିଖ 25 ନଭେମ୍ବର ଥିବାବେଳେ ଯୋଜନାରୁ ବଞ୍ଚିତ ରହିବା ଆଶଙ୍କାରେ ଚାଷୀ ରାସ୍ତାରୋକ କରିଥିଲେ। ରାସ୍ତାରୋକ ଯୋଗୁଁ ବଲାଙ୍ଗୀର ସୋନପୁର ରାସ୍ତା ଯାତାୟତ ବାଧାପ୍ରାପ୍ତ ହୋଇଛି। ଆମକୁ ବର୍ତ୍ତମାନ ତ ଆମେ ଆକାଉଣ୍ଟ ନମ୍ବର ବ୍ୟାଙ୍କ ବାଲେ ନେଇ ଦେବାର। ସକାଳୁ ସବୁ ଚାଷୀମାନେ ଆସିକିରି ଭୁକା ସୁଚା 4 ଦିନ ହେଲା ଆସିକିରି ବ୍ୟାଙ୍କ ସାମ୍ନାରେ ସବୁ ହୋ ହାଲ୍ଲା ପାଟିତୁଣ୍ଡ କରୁଛନ୍। ସେ ବିଏମ୍ ବାବୁ ବି ଆମକୁ କିଛି ସହଯୋଗ କରବାର ନାହିଁ। ବଲାଙ୍ଗୀର ଜିଲ୍ଲାରେ ଗୋଟେ ବ୍ୟାଙ୍କ ୟୁନିଅନ ବ୍ୟାଙ୍କ ଆର୍ ସେ ବ୍ୟାଙ୍କରେ ଡିପୋଜିଟ୍ କଲେ ହିଁ ହେବା। ଯଦି ଆମର ଲୋକାଲ ବ୍ୟାଙ୍କରେ ଯଦି କରାଯାଏତା ତାହେଲେ ଆମେ ସବୁ ଚାଷୀମାନେ ତାର ଆମେ ସୁବିଧାରେ କରିପାରୁ। ଆମେ ୟୁନିଅନ ବ୍ୟାଙ୍କକେ ଡିଷ୍ଟ୍ରିକ୍ଟ ଯାକରି ଚାଷୀ ସମସ୍ତେ ଆସିକରି ରାତିର 8-9 ବଜେ ତକ ରହୁଛୁ, କେନ୍ସି ପ୍ରକାର କାମ ଆମର ନେଇ ପାରବାର। ଚାଷୀମାନେ ସାର୍ ସେଟା ନିହାତି କହିବେ ସାର୍। କଥା ହଉଛେ ଆମେ ଆମର ଲେଭେଲ ବେଷ୍ଟ ଟ୍ରାଏ କରୁଛୁ। ଆପଣ ନିଜେ ଦେଖନ୍ତୁ, ଭିଡ଼ିଓ ଯଦି କରୁଛନ୍ ସମସ୍ତଙ୍କୁ ଦେଖିଦିଅନ୍, କ୍ୟାସ୍ କାଉଣ୍ଟର ବି ଖୋଲା ହେଉଛି 5-20ରେ। ଆମେ ସମସ୍ତେ ଚେଷ୍ଟା କରୁଛୁ, ଏଟିଏମ୍ ବି ଯାଇକି କାମ କରୁଛୁ, ଯେତିକି ପାରମୁ ସେତିକି କହିବେ। ଆଶା ପରବର୍ତ୍ତୀ ଖବରକୁ। ପୁରୀ ପ୍ରେମ ପାଇଁ ଝିଅକୁ ହତ୍ୟା ଉଦ୍ୟମ ଘଟଣା। 7 ବର୍ଷର ନାବାଳିକା ଝିଅକୁ ମା ଏବଂ ମାର ପ୍ରେମିକ ଦେଉଥିଲା ଯୌନ ନିର୍ଯାତନା। ଏହି ଘଟଣା ନେଇ ମା ଏବଂ ମାର ପ୍ରେମିକ ଦୁଇଜଣ ଏବେ ଜେଲ୍ ହାଜତରେ। ସେପଟେ ନାବାଳିକାଟି ଧୀରେ ଧୀରେ ସୁସ୍ଥ ହେଉଛି, ହେଲେ ଘରକୁ ଫେରିବାକୁ ମନା କରୁଛି। ତେଣୁ ଚାଇଲ୍ଡଲାଇନ୍ ପକ୍ଷରୁ ନାବାଳିକାକୁ ପୁରୀ ମେଡିକାଲରେ ରଖି ଚିକିତ୍ସା କରାଯାଉଥିବା ବେଳେ ସୁସ୍ଥ ହେଲେ ସିଡବ୍ଲ୍ୟୁସିରେ ହାଜର କରାଯିବ। ତେବେ ମେଡିକାଲ ଏବଂ ଥାନାର ରିପୋର୍ଟ ଆସିବା ପରେ ନାବାଳିକାର ଥଇଥାନ ପାଇଁ ପଦକ୍ଷେପ ନିଆଯିବ ବୋଲି ସିଡବ୍ଲ୍ୟୁସି ଅଧ୍ୟକ୍ଷ କହିଛନ୍ତି। ସେପଟେ ପରିବାରରୁ ନିର୍ଯାତନା ପାଇଥିବା ନାବାଳିକାଟି ଏବେ ଭୟରେ ଶିହରି ଉଠୁଛି, ତେଣୁ ଉତ୍ତମ ପରିବେଶରେ ତାକୁ ରଖିବା ପାଇଁ ସିଡବ୍ଲ୍ୟୁସିକୁ ଅନୁରୋଧ କରାଯିବ ବୋଲି କହିଛନ୍ତି ଚାଇଲ୍ଡଲାଇନ୍ କର୍ତ୍ତୃପକ୍ଷ। କାମୁଡ଼ି ଦେଉଥିଲେ, ଦାନ୍ତ ଚିପି ଦେଉଥିଲେ, ମୁଣ୍ଡକୁ ବାଡ଼ଉଥିଲେ, ଅଟକାଉଥିଲେ, ବହୁ ମନା କରୁଥିଲା। ବହୁତ ଦିନ ହେଲା ସୁରକ୍ଷା ଚାହୁଁଛି। ହସ୍ପିଟାଲରେ ବର୍ତ୍ତମାନ ଚିକିତ୍ସିତ ଅଛି, ତାର ସାଲାଇନ୍ ଚାଲିଥିଲା, ବର୍ତ୍ତମାନ ସେ ପିଲାଟି ଖାଇବା ଆରମ୍ଭ କରିଛି। ଆଉ ତାର ଯେଉଁ ଦେହରେ ଯେଉଁ ବିଭିନ୍ନ ଜାଗାରେ କ୍ଷତ ବିକ୍ଷତ ଅଛି, ସେଥିପାଇଁ ଆଉ ଗୋଟେ ଯୋଡ଼େ ଦିନ ଚିକିତ୍ସା ପାଇଁ ଆମେ ରଖିବୁ ତାକୁ ହସ୍ପିଟାଲରେ, ବା ଡାକ୍ତରଙ୍କ ପରାମର୍ଶ କ୍ରମେ ତାର ଅଧିକା ଯଦି ଚିକିତ୍ସା ଦରକାର ପଡ଼ିବ ଆମେ ତାକୁ ଏକ୍ସଟେନ୍ସନ୍ ଦେବୁ। ଯାହା ଆମର ରାଜ୍ୟ ସରକାରଙ୍କର ବିଧି ବ୍ୟବସ୍ଥା ରହିଛି ଗୋଟେ CNCB ଚାଇଲ୍ଡ ପାଇଁ, ତାକୁ ଶିଶୁ କଲ୍ୟାଣ କମିଟି ତରଫରୁ ଯେକୌଣସି ଗୋଟେ ଶିଶୁ ଯତ୍ନ ଅନୁଷ୍ଠାନରେ ରଖାଯିବ ଏବଂ ତାର ପଢ଼ା ଦାୟିତ୍ୱ ଏବଂ ତାର ଭବିଷ୍ୟତର ଯାହା ଖର୍ଚ୍ଚ ଲାଗିବ ସେ ବ୍ୟବସ୍ଥା ମଧ୍ୟ କରାଯିବ ଏବଂ ତାର ରିହାବିଲିଟେସନ୍ ବ୍ୟବସ୍ଥା ମଧ୍ୟ କରାଯିବ। ବାଲେଶ୍ୱରରେ ଜୋରଦାର ଚାଲିଛି ନିଶା କାରବାର। ସହରରେ ବ୍ରାଉନ୍ ସୁଗାର, ଡ୍ରଗ୍ସ, ଗଞ୍ଜେଇ ଏବଂ ଚୋରା ମଦ କାରବାର ବେଧଡ଼କ ଚାଲିଥିବା ବେଳେ ପୋଲିସ ପ୍ରଶାସନ ପାଇଁ ଚିନ୍ତାର ବିଷୟ ପାଲଟିଛି। ବାଲେଶ୍ୱରରେ ପୁଣି ସକ୍ରିୟ ହୋଇଛି ବ୍ରାଉନ୍ ସୁଗାର ର୍ୟାକେଟ୍। ଗୁରୁବାର ସହରର ଅରଣ ବଜାରରେ ଚଢ଼ାଉ କରି ପ୍ରାୟ 150 ଗ୍ରାମର ବ୍ରାଉନ୍ ସୁଗାର ଜବତ କରିଛି ପୋଲିସ। ଏଥିସହ ଜଣେ ମହିଳାଙ୍କୁ ଗିରଫ କରିଛି। ସିଧାସଳଖ କଲିକତାରୁ ରେଳ, ବସ୍ ଓ ସମୁଦ୍ର ତଟ ଦେଇ ସହରକୁ ବ୍ରାଉନ୍ ସୁଗାର ଆସୁଥିବା ପୋଲିସ ଜାଣିବାକୁ ପାଇଛି। ଅବକାରୀ ବିଭାଗ ମଧ୍ୟ ନିଶା କାରବାରକୁ ରୋକିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଥିବା ବେଳେ ଅଭିଯୁକ୍ତ କେବେ ଧରା ପଡ଼ିବ ତାକୁ ନେଇ ଉଠିଛି ପ୍ରଶ୍ନ। ଆମେ 2ଟା ଗାଡ଼ି ନେଇକି ତାକୁ ଡିଟେକ୍ଟ କଲୁ, ଯେଉଁଟାକି ଆମର ଅର୍ଡର ବଜାରର ମସଜିଦ ଗଳିରେ ତାକୁ ଡିଟେକ୍ଟ କଲା ପରେ ସେଥିରୁ ଆମେ 150 ଗ୍ରାମର ବ୍ରାଉନ୍ ସୁଗାର ଜବତ କରାଗଲା। ତାର ଆନୁମାନିକ ମୂଲ୍ୟ 15 ଲକ୍ଷ ଟଙ୍କା ହବ। କାଲକାଟାରୁ ସପ୍ଲାଏ ହେଇକି ଆମର ବାଲେଶ୍ୱରର କିଛି ରହୁଛି ଯେଉଁଟାକି ଆଡିକ୍ଟେଡ୍ ହେଇଗଲେଣି, ତା ସହିତ ଭଦ୍ରକ, ଯାଜପୁର, କଟକ ମଧ୍ୟ ସପ୍ଲାଏ ହେଉଛି। ମୋ ପୁଅମାନେ ଯେ ଖାଉଛନ୍ତି ବରମ ସୁଗାର, ମୁଁ 2ଟା ଡବାରେ ରଖିଥିନି ବାବୁ, ସେ ଦେଖିକି ମୋତେ ନେଇ ଆସିଲେ, ନେଇ ଆସିକି ଏଇଠି ଏତେ ଗୁଡ଼ା ମାଲ କେଇଠି ଥିଲା। ହଁ, ସେଇ ବରମ ସୁଗାର କହିଲେ ତୋର ଏଗୁଡ଼ା, ମୁଁ ସାର୍ ଆପଣ ପରେ ଡବାରେ ଆଣିଥିଲ, ଏଇଗୁଡ଼ା କେଇଠି ଥିଲା, ମୁଁ ସବୁରୁ ତୋକୁ ପଠାଇଲି। ଡ୍ରଗ୍ସ କାରବାରର କିଙ୍ଗପିନ୍କୁ ଗିରଫ କରିପାରିନି ପୋଲିସ। କଲିକତାରୁ ଡ୍ରଗ୍ସ ଆସି ବାଲେଶ୍ୱର ଦେଇ ରାଜ୍ୟର ବିଭିନ୍ନ ସ୍ଥାନକୁ ଯାଉଥିବା ବେଳେ ଏହାକୁ ରୋକିବାରେ ପୋଲିସ ବିଫଳ ହୋଇଛି, ଫଳରେ ଦିନକୁ ଦିନ ଜନ ଅସନ୍ତୋଷ ବଢ଼ିବାରେ ଲାଗିଛି। ସବୁ ତଳି ଅଞ୍ଚଳ ବାଲେଶ୍ୱର ସର୍ଚ୍ଚ କରାଯାଏ, ଅପ୍ ଟୁ ସମୁଦ୍ର ପର୍ଯ୍ୟନ୍ତ
ଯେଉଁଠି ମାନେ ଆମେ ଏକ୍ସପେକ୍ଟ କରୁଛୁ ଯେ ବାଂଲାଦେଶୀ ଶରଣାର୍ଥୀଙ୍କର ବେଶୀ ଇଏ ରହୁଛି, ଏସବୁ ଗୁଡ଼ାକ ସବୁ ଡ୍ରଗ୍ସର ପେଣ୍ଠ ଜାଗା। ଆଉ ଏସବୁ ପୋଲିସର ଜ୍ଞାତବସାରରେ ହେଉଛି, ପୋଲିସ ଅଜ୍ଞାତ ସାରରେ କିଛି ହେଉ ନାହିଁ। ବାରମ୍ବାର ଅର୍ଡର ବଜାର ମସଜିଦ ଭଳି ଅଞ୍ଚଳରୁ ବାରମ୍ବାର ରେଡ୍ ହେଉଥିଲେ, ବାରମ୍ବାର ଲୋକ ଧରା ପଡ଼ୁଥିଲେ ବି, ପୋଲିସ ସେ ଜାଗାକୁ ଗୋଟେ ସେ ଜାଗାରେ ଗୋଟେ ଫାଣ୍ଡି ସ୍ଥାପନ କରିବା କିମ୍ବା କିଛି ଏଭଳିଆ ଆକ୍ସନ ନିଅନ୍ତି ଯେଉଁଭଳିଆ କି ସେ ନିଶା କାରବାରୀ ନିଶା ବେପାର କରିବାକୁ ଡରନ୍ତେ। ଏମାନେ ଯାହାକୁ ବି ଧରିଲେ ଅଳ୍ପ କିଛି ଦଫା ଦେଇ ଖସାଇ ଦେଲେ। ବ୍ରାଉନ ସୁଗାର ଚାଲିଛି, ଡ୍ରଗ୍ସ ଚାଲିଛି, ଡ୍ରଗ୍ସ ବି ଚାଲିଛି। ତା ପୁଣି ଅନାୟାସରେ ଅବକାରୀ ବିଭାଗ ପୋଲିସ ବିଭାଗରେ ଜାଣତ ରହୁଥିବା ଅଭିଯୋଗ କରିଛନ୍ତି ସମାଜସେବୀ ସ୍ଥାନୀୟ ବୁଦ୍ଧିଜୀବୀ। ତ ଦେଖିବାର କଥା ଅବକାରୀ କେବେ ଚଢ଼ଉ କରିବ, ରୋକ ଲଗାଇବା ପାଇଁ ଏମାନଙ୍କୁ ଗିରଫ କରାଯିବ ବା କଡ଼ା କାର୍ଯ୍ୟାନୁଷ୍ଠାନ କେବେ ଗ୍ରହଣ କରିବ ତାକୁ ନେଇ ଏବେ ସନ୍ଦେହ ସୃଷ୍ଟି କରିଛି ସାଧାରଣରେ। ବାଲେଶ୍ୱର କ୍ୟାମେରା ପର୍ସନ ଚେତନ ସ୍ୱାଇଁଙ୍କ ସହ ବିଭୂତି ଭୂଷଣ ରଣା, ଇଟିଭି ନ୍ୟୁଜ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ନିର୍ବାଚନ ମଣ୍ଡଳୀରେ ଶାସକ ବିଜେଡି ସରକାରୀ କଳକୁ ନିଜ ନିୟନ୍ତ୍ରଣକୁ ନେଇଛି। ଏଠାରେ କଂଗ୍ରେସ କର୍ମୀଙ୍କୁ ସରକାରୀ ଯୋଜନାରୁ ଦୂରେଇ ଦିଆଯାଉଥିବା ବେଳେ କେବଳ ସରକାରୀ ଦଳର ଲୋକେ ବେଆଇନ ଭାବେ ସମସ୍ତ ସରକାରୀ ସୁବିଧା ସୁଯୋଗ ଲୁଟି ନେଉଛନ୍ତି, ଏଭଳି ଅଭିଯୋଗ କରିଛି ବିରୋଧୀ କଂଗ୍ରେସ। ଏହାର ପ୍ରତିବାଦରେ ରାଜକନିକା ଏସ୍ଏନ୍ କଲେଜ ପଡ଼ିଆରେ ଦଳ ପକ୍ଷରୁ ଏକ ଜନଗର୍ଜନ ସଭା କରାଯାଇଥିଲା। ଏଥିରେ ବିରୋଧୀ ଦଳ ନେତା ନରସିଂହ ମିଶ୍ର, ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି, ପୂର୍ବତନ ମନ୍ତ୍ରୀ ଗଣେଶ୍ୱର ବେହେରା, ଆଳି ବିଧାୟକ ଦେବେନ୍ଦ୍ର ଶର୍ମା ପ୍ରମୁଖ ଉପସ୍ଥିତ ଥିଲେ। ଏ ଆନ୍ଦୋଳନ ଗର୍ଜନରେ ସମାପ୍ତ ହେବ ନାହିଁ, ଆମର ଦାବି ପୂରଣ ହେଲା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିଥିବ। ଏବଂ ଯଦି କେନ୍ଦ୍ର ସରକାର ଏବଂ ଓଡ଼ିଶା ସରକାର ଖାଲା ହୋଇଯାଆନ୍ତି, ଏ ଗର୍ଜନ ତାଙ୍କ କାନରେ ପଡ଼ିବ ନାହିଁ, ତାହେଲେ ଅବସ୍ଥା ଭୟଙ୍କର ରୂପ ନେବ। ବିଭିନ୍ନ ସମସ୍ୟାକୁ ନେଇ ସମାବେଶ, ନବୀନ ସରକାରଙ୍କର ଦୁର୍ନୀତି, ଚେଲାଚାମୁଣ୍ଡାଙ୍କର ଦୁର୍ନୀତି, ରାସନ କାର୍ଡ ଦୁର୍ନୀତି, ଆପଣ ଚାଷୀମାନଙ୍କ ସମସ୍ୟା, ଆଇନ ଶୃଙ୍ଖଳା ପରିସ୍ଥିତି, ପୋଲିସ ଅଫିସର ଅତ୍ୟାଚାର, ତା ବିରୁଦ୍ଧରେ ଜନଗର୍ଜନ ସମାବେଶ। ବ୍ରେକ୍ ପରେ ସ୍ୱାଗତ। ଲାଠିବାଲାଙ୍କ ହାତରେ ଝାଡୁ, ଅପରାଧ ସଫା କରିବା ଲୋକେ କଲେ ମଇଳା ସଫା, ଶୃଙ୍ଖଳା ରକ୍ଷା କରିବା ଦାୟିତ୍ୱରେ ଥିବା ଅଫିସର ପାଲଟିଲେ ସ୍ୱଚ୍ଛତା କର୍ମୀ। ଏ ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁରର, ଯେଉଁଠି ଆମ ପୋଲିସ ସମିତି ପକ୍ଷରୁ ଆୟୋଜନ କରାଯାଇଥିଲା ସ୍ୱଚ୍ଛତା ଅଭିଯାନ। ଯୋଗ ଦେଇଥିଲେ ଯାଜପୁର ଏସ୍ପି ଚରଣ ସିଂ ମୀନା, ଏସ୍ଡିପିଓ ଯୁଗଳ କିଶୋର ଦାସଙ୍କ ସମେତ ଥାନା ଅଧିକାରୀ ଏବଂ ସ୍ଥାନୀୟ ଅଞ୍ଚଳର ସ୍ୱେଚ୍ଛାସେବୀ। ସମସ୍ତେ ମିଶି ବାଲିଚନ୍ଦ୍ରପୁର ବଜାର ଏବଂ ତା'ର ଆଖପାଖ ଅଞ୍ଚଳର ସଫେଇ କାର୍ଯ୍ୟକ୍ରମ କରିଥିଲେ। ଖାଲି ଏତିକି ନୁହେଁ, ପାନୀୟ ଜଳ ବିଶୋଧନ ଏବଂ ଏ ଜନିତ ସଚେତନତା କାର୍ଯ୍ୟକ୍ରମ ମଧ୍ୟ କରାଯାଇଥିଲା। ଲୋକଙ୍କୁ ହାଲୋଜେନ୍ ବଟିକା ବଣ୍ଟାଯାଇଥିଲା, ଏଥିସହ କୂଅ ଏବଂ ନଳକୂଅରେ ବ୍ଲିଚିଂ ପାଉଡର ପକାଯାଇଥିଲା। ପାଣିକୁ ଛାଣି ଏବଂ ଫୁଟାଇ ପିଇବା ପାଇଁ ଲୋକଙ୍କୁ ବୁଝାଇଥିଲେ ସ୍ୱଚ୍ଛାସେବୀ। ମାଲକାନଗିରିରେ ମଧ୍ୟ ଜିଲ୍ଲାର ନାଗରିକଙ୍କୁ ସଚେତନତା ପାଇଁ ଆମ ପୋଲିସ ସମିତି ପକ୍ଷରୁ ପଦକ୍ଷେପ ନିଆଯାଇଛି। ସଡ଼କ ସୁରକ୍ଷା ଏବଂ ସାଇବର ଅପରାଧ ସଂକ୍ରାନ୍ତରେ ଆଜି ସଚେତନତା କାର୍ଯ୍ୟକ୍ରମ କରାଯାଇଛି। ଏଥିରେ ସ୍ଥାନୀୟ ବାସିନ୍ଦାଙ୍କର ସମେତ ସ୍କୁଲ ଏବଂ କଲେଜ ଛାତ୍ରଛାତ୍ରୀଙ୍କୁ ସାମିଲ ହୋଇଥିଲେ। ଏଥିସହ ଛାତ୍ରଛାତ୍ରୀ ବିଭିନ୍ନ ବାର୍ତ୍ତା ଜରିଆରେ ଏକ ବିଶାଳ ର୍ୟାଲି ଆୟୋଜନ କରିଥିଲେ। ସୋସିଆଲ ମିଡିଆ ଜରିଆରେ ହୋଇଥିବା କ୍ରାଇମ୍କୁ ନେଇ ମଧ୍ୟ ସଚେତନତା କରାଯାଇଥିଲା। ଜିଲ୍ଲାର ଶିବାନନ୍ଦ ଆଶ୍ରମ ପରିସରରେ ସଚେତନତା କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଆମର ଯେମିତି ସବୁ କ୍ରାଇମ୍ ଚାଲିଛି, ଇଣ୍ଟରନେଟ୍ ଦ୍ୱାରା ଯେଉଁ ସବୁ ଅସୁବିଧା ହେଉଛି, ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଆଉ ସେସବୁ ବିଷୟରେ ଅଧିକ କିଛି ଜାଣିକି ବହୁତ ଖୁସି ଲାଗିଲା। ଆଉ ଆମ ପୋଲିସ ଭାଇମାନଙ୍କୁ ଆଜି ଏତିକି ଖୁସି ଲାଗିଲା ଯେ ସେମାନେ ଆମକୁ ଏତିକି ଆମ ପାଇଁ କରୁଛନ୍ତି। ଯୁବପିଢ଼ିମାନଙ୍କ ପାଇଁ ସେଇଟା ଠିକ୍ କହିଲେ, ରାସ୍ତାରେ ଯେଉଁ ଆମେ ସ୍ପିଡ୍ ଚଲାଉଛୁ ସେଇଟା ରଙ୍ଗ, ଆଉ ଯେଉଁ ଇଣ୍ଟରନେଟ୍ ଯୋଗୁଁ ଆମେ ଯେଉଁ ଝିଅମାନଙ୍କ କିମ୍ବା ପିଲାମାନଙ୍କ ଉପରେ ଭାଇରାଲ ଭିଡ଼ିଓ ସେସବୁ ରଙ୍ଗ କରୁଛୁ। ମାଲକାନଗିରିରେ ଅନ୍ୟାନ୍ୟ ଜିଲ୍ଲା ଅପେକ୍ଷା ଏ ବର୍ଷ 8% ଆକ୍ସିଡେଣ୍ଟ କମିଯାଇଛି। ସତ କଥା କହିବାକୁ ଗଲେ ଲୋକମାନେ ସଚେତନ ହୋଇଛନ୍ତି, ସେଥିପାଇଁ ହେଇଛି, ଆଉ ସେ ସଚେତନତା ବୃଦ୍ଧି କରିବା ହେଉଛି କେବଳ ଆମର କାର୍ଯ୍ୟ। କୌଣସି ପିଲା ଯଦି ଭାବୁଛି କୌଣସି ଗୋଟେ ଭୁଲ କାମ କରି ଖସିଯିବ, ବା କୌଣସି ବ୍ୟକ୍ତି ଚାହୁଁଛି ଭିଡ଼ିଓ ଭାଇରାଲ କରିବା ଧମକ ଦେଉଛି କି ଅନ୍ୟ ରକମର ସବୁ କିଛି ହେଉଛି, ସେ ସବୁଗୁଡ଼ା ଧରାଯିବ। ଯୁବପିଢ଼ି ପାଇଁ ଏଇଟା ସଚେତନତା ତ ମୁଁ କହିବିନି କେବଳ, ଏଇଟା ଗୋଟେ ମାନେ ଯୁବପିଢ଼ି ପାଇଁ ଗୋଟେ ବଡ଼ କଲ୍, ଗୋଟେ ବଡ଼ ଆବାହନୀ ସେମାନଙ୍କ ପାଇଁ ଯେ ଭୁଲ କାମ କରନ୍ତୁନି, ସାବଧାନ ହୋଇଯାଆନ୍ତୁ। ଆଶା ପରବର୍ତ୍ତୀ ଖବରକୁ, ରବି ଋତୁ ପାଇଁ ବରଗଡ଼ ଜିଲ୍ଲାପାଳଙ୍କର ସମ୍ମିଳନୀ କକ୍ଷରେ ଜିଲ୍ଲା କୃଷି ବିଭାଗ ପକ୍ଷରୁ କୃଷି ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ଚଳିତ ବର୍ଷ ରବି ଋତୁରେ ଚାଷୀ କିଭଳି ଅଧିକ ସୁବିଧା ସୁଯୋଗ ପାଇବେ ସେ ନେଇ ଆଲୋଚନା କରାଯାଇଛି।
ନୂତନ ଜ୍ଞାନକୌଶଳ ମାଧ୍ୟମରେ ପାରମ୍ପରିକ ନୀତିରେ ଧାଡ଼ି ଧାନ ଚାଷ ପ୍ରଣାଳୀ ସହ ମୁଗ ବିରି ଚିନାବାଦାମ କରିବାକୁ ଚାଷୀଙ୍କୁ ଆକୃଷ୍ଟ କରାଯିବ। ସେହିପରି ଜିଲ୍ଲାରେ ଚାଷୀଙ୍କୁ ଉତ୍ତମ ବିଶୋଧନ ହୋଇଥିବା ବିହନ ସାର ଏବଂ ଔଷଧ ଯୋଗାଇ ଦିଆଯିବ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି। ବୈଠକରେ ଜିଲ୍ଲାପାଳ, ଜିଲ୍ଲା କୃଷି ଉପନିର୍ଦ୍ଦେଶକ, କୃଷି ଅଧିକାରୀ, ଚାଷୀ ପ୍ରମୁଖ ଯୋଗ ଦେଇଥିଲେ। ଯେନ୍ ପ୍ରତିକୂଳ ପାଗରେ ଚାଷର ବ୍ୟବସ୍ଥା ଯେନ୍ ବିଗିଡ଼ି ଯାଉଛେ, ତାର ଲାଗି କାଣା କଲେ ତାନେ ସୁବିଧା ହେବା, ତାନେ ଏବେରୁ ଚିନ୍ତା କରିବା କଥା ବୋଲି କହୁଛୁ। ଔଷଧ ରୋଗ ପୋକ ଦମନ କରିବା ପାଇଁ ଆମେ ପାରମ୍ପରିକ ଔଷଧର ବ୍ୟବହାର ପାଇଁ ବେଶୀ ଗୁରୁତ୍ୱ ଦେଉଛୁ, ଯଥା ନିମ୍ବ ଜାତୀୟ ଔଷଧ ଯେଉଁଟାକି ଏ ଚକଡ଼ା ପୋକକୁ ଠିକ୍ ଦମନ କରିପାରିବ। ଯଦି କୌଣସି ଦୋକାନୀ ଅସାଧୁ ବ୍ୟବସାୟୀ ସେ ଆସିକି ଲୋକଙ୍କୁ ବିଭ୍ରାନ୍ତି କରେ ଚାଷୀମାନଙ୍କୁ, ତାକୁ କିଭଳି ଧରାଯିବ ତାକୁ ମଧ୍ୟ ମଝିରେ ମଝିରେ ପୁରା ରେଗୁଲାରଲି ଚେକ୍ କରାଯିବ, ଏହି ବିଷୟରେ ବିଶଦ ଭାବରେ ଆଲୋଚନା ହେଉଛି। ମୋର ବାରଟି ବେଳାକର ଆସିଷ୍ଟାଣ୍ଟ ଏଗ୍ରିକଲଚର ଅଫିସର, କେନାଲ ଡିଭିଜନର ଇଞ୍ଜିନିୟର, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ମାଇନର ଇରିଗେସନ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ଲିଫ୍ଟ ଇରିଗେସନ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ଏ ସମସ୍ତେ ଆଜି ଅଂଶଗ୍ରହଣ କରୁଛନ୍ତି। ଆମେ ସମସ୍ତେ ବସିକି ଗୋଟେ ଭଲ ରବି ଋତୁରେ 2,22,000 ହେକ୍ଟରରେ ପ୍ରୋଗ୍ରାମ କରିବା ପାଇଁ ନୀତି ନିର୍ଦ୍ଧାରଣ କରୁଛୁ। ଭିନ୍ନକ୍ଷମଙ୍କ ପାଇଁ ସରକାର ଅନେକ ଯୋଜନା କରିଛନ୍ତି, ତଥାପି କେଉଁଠି ନା କେଉଁଠି ଯୋଜନାର କାର୍ଯ୍ୟକାରିତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏଭଳି ଏକ ଉଦାହରଣ ଦେଖିବାକୁ ମିଳିଛି ଯାଜପୁର କୋରାଇ ବ୍ଲକରେ। ଯାଜପୁର କୋରାଇ ବ୍ଲକର ଅନାଥ ପରିଡ଼ା, ଦାରିଦ୍ର୍ୟର ତାଡ଼ନା କ'ଣ ବୋଧହୁଏ ଅନାଥଙ୍କୁ ଦେଖିଲେ ଜଣାପଡ଼େ। ଜନ୍ମରୁ ଶାରୀରିକ ଅକ୍ଷମ ଝିଅକୁ ଧରି ଜୀବନ ବିତାଉଛନ୍ତି ଅନାଥ। 3 ବର୍ଷ ତଳୁ କ୍ୟାନ୍ସରରେ ପତ୍ନୀଙ୍କ ମୃତ୍ୟୁ ହେବା ପରେ ଅନାଥ ପୁରା ଏକା ହୋଇଯାଇଛନ୍ତି। ଭଲ ପାଠ ପଢ଼ୁଥିଲେ ମଧ୍ୟ ଆର୍ଥିକ ଅଭାବରୁ ଯୁକ୍ତ 2 ଉତ୍ତୀର୍ଣ୍ଣ ହୋଇପାରିଲେନି ଝିଅ ଜୟନ୍ତୀ। ହେଲେ ଟ୍ୟୁସନ କରି ବାପାଙ୍କୁ ଆର୍ଥିକ ସହାୟତା କରନ୍ତି। ଝିଅ ଜୟନ୍ତୀଙ୍କୁ ଭିନ୍ନକ୍ଷମ ଭତ୍ତା ଛଡ଼ା ମିଳିନି କୌଣସି ସରକାରୀ ସହାୟତା। ମୋର ପଢ଼ିବାର ଇଚ୍ଛା କିନ୍ତୁ ପଢ଼ିପାରିନି, ମୋର ଜବ୍ କରିବାର ଇଚ୍ଛା, ଜବ୍ କଲେ କିଛିଟା ସାହାଯ୍ୟ ମିଳିଲେ ଜବ୍ କରିଲେ, ବାପା ମୋତେ ପଢ଼େଇ ପାରିବେନି। ଏବେ ମୁଁ ଭବିଷ୍ୟତ ନେଇ ଚିନ୍ତା କରୁଛି, ମୋତେ ଯଦି କିଛି ସରକାରୀ ସାହାଯ୍ୟ ମିଳିବ ମୁଁ ଭବିଷ୍ୟତ ନେଇ କିଛି କରିପାରିବି। ଭତ୍ତା ମଜୁରୀ ତ ଭିନ୍ନକ୍ଷମ ଭତ୍ତା 500 ବର୍ତ୍ତମାନ ପାଉଛି। ମୋର ଆମ ଘର ଦ୍ୱାର ବି ନାହିଁ, ଭାଇଙ୍କ ଘର କେତେ କାମ କରୁଛନ୍ତି, ଭାଇ ବାହାର ହଉଛନ୍ତି, ସିଏ ଘରଟା ମୋତେ ଛାଡ଼ି ଦେଇଛନ୍ତି, କହିଲେ ତମେ ଏବେ ଘରେ ରୁହ, ମୋ ଛୁଆଟି ଯଦି କିଛି ଗୋଟେ ସ୍କୋପ୍ ମିଳିବ ମୋର ଟିକେ ଦୁଃଖ ଦୂର ହବ। ଭଙ୍ଗା କୁଡିଆ ଘର, ଛପର ନ ହୋଇପାରିବାରୁ ଚାଳ ଫୁଟିଗଲାଣି, ଘରର କାନ୍ଥ ଦେଖିଲେ ଭୟ ଲାଗୁଛି। ବାଧ୍ୟ ହୋଇ ସାନ ଭାଇ ଘରେ ମୁଣ୍ଡ ଗୁଜିଛନ୍ତି ଅନାଥ ଓ ତାଙ୍କ ଝିଅ। ଇନ୍ଦିରା ଆବାସ କିମ୍ବା ମୋ କୁଡ଼ିଆ ଯୋଜନାରେ ଘର ଖଣ୍ଡେ ବି ମିଳିପାରିଲାନି, ନାନା ସମସ୍ୟା ଭିତରେ ଗତି କରୁଛନ୍ତି ବାପ ଓ ଝିଅ। ତେବେ ସେମାନଙ୍କୁ ତୁରନ୍ତ ସହାୟତା ମିଳିବ ବୋଲି ସ୍ଥାନୀୟ ବିଡିଓ କହିଛନ୍ତି। ସରକାରଙ୍କର ଯେଉଁ ସ୍ଥାୟୀ ସଂସ୍ଥା ସବୁ ଅଛି ସେମାନେ ନେଉଛନ୍ତି, ତାଙ୍କୁ ନେଇକରି ରଖୁଛନ୍ତି, ଏଭଳି ବହୁତ ସଂସ୍ଥା ଅଛି। ତେଣୁ ସିଏ ଯଦି ସେଇଭଳି ସଂସ୍ଥାରେ ଚାହୁଁଛି ମୋତେ, ମୁଁ ତ ନିଶ୍ଚୟ ଇନକ୍ୱାରି କରିବି, ଆପଣଙ୍କ କଥା ଯାହା କହିଲେ ତଦନ୍ତ କରି ଶେଷ ପର୍ଯ୍ୟାୟରେ ନିଶ୍ଚୟ ଚେଷ୍ଟା କରିବି ଗୋଟିଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେବା ପାଇଁ। ଗରିବଙ୍କ ପାଇଁ ଅନେକ ସରକାରୀ ଯୋଜନା ଥିବାବେଳେ ଅନାଥ ଓ ତାଙ୍କ ଝିଅକୁ କୌଣସି ସହାୟତା ନ ମିଳିବା ଏକ ପରିତାପର ବିଷୟ। ଯାଜପୁରରୁ ସୁଜିତ ମଲ୍ଲିକ, ଇଟିଭି ନ୍ୟୁଜ। ବ୍ରେକ୍ରେ ସ୍ୱାଗତ। ନୂଆଦିଲ୍ଲୀର ପ୍ରଗତି ମୈଦାନରେ ଚାଲିଛି ଅନ୍ତର୍ଜାତୀୟ ବାଣିଜ୍ୟ ମେଳା। ଚଳିତ ବର୍ଷର ବିଷୟବସ୍ତୁ ରହିଛି ଷ୍ଟାର୍ଟଅପ୍ ଇଣ୍ଡିଆ, ଷ୍ଟାଣ୍ଡଅପ୍ ଇଣ୍ଡିଆ। ଏଥିରେ ଓଡ଼ିଶାର ମଣ୍ଡପକୁ ଏକ ଆକର୍ଷଣୀୟ ଢଙ୍ଗରେ ପ୍ରଦର୍ଶିତ ହୋଇଛି। ଏହି ଅବସରରେ ହଂସଧ୍ୱନି ଥିଏଟରରେ ଓଡ଼ିଶା ରାଜ୍ୟ ଦିବସ ପାଳନ କରାଯାଇଛି। ଏଥିରେ ଓଡ଼ିଶାର ସାଂସ୍କୃତିକ ଦଳ ବିଭିନ୍ନ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଶିଳ୍ପ ଉଦ୍ୟୋଗ ପ୍ରତିଷ୍ଠା ପାଇଁ ଆଗ୍ରହୀ ଯୁବକ ଏବଂ ଯୁବତୀମାନଙ୍କୁ ଦକ୍ଷତା ଭିତ୍ତିକ ପ୍ରଶିକ୍ଷଣ ପ୍ରଦାନ କରିବାକୁ ଷ୍ଟାର୍ଟଅପ୍ ଓଡ଼ିଶାର ଲକ୍ଷ୍ୟ ରଖିଛି। ଏଥିସହ ଷ୍ଟାର୍ଟଅପ୍ ନୀତିରେ ମଧ୍ୟ ବିଶେଷ ଗୁରୁତ୍ୱାରୋପ କରାଯାଇଛି। ଆମର ବାଣିଜ୍ୟିକ ପାଇଁ ଓଡ଼ିଶାରେ କ'ଣ ସବୁ ରହିଛି, ଆମର ପାଭିଲିୟନ୍ରେ ସେସବୁ ଅଛି, ସେଲ୍ କରାହେଉଛି, ଶୋକେସିଂ କରାହେଉଛି। ITI ଡିପାର୍ଟମେଣ୍ଟ, ଇଣ୍ଡଷ୍ଟ୍ରି, MSME କରିଛନ୍ତି, ଆମର ବୟନିକା, ଉତ୍କଳିକା, ହ୍ୟାଣ୍ଡିକ୍ରାଫ୍ଟ, ଏସବୁ ଜିନିଷ ଅଛି ଓଡ଼ିଶାର ପ୍ରସିଦ୍ଧ ଜିନିଷ ସବୁ, ଯେଉଁଟା ଭାରତରେ ବା ପୃଥିବୀ ସ୍ତରରେ ବି ସମସ୍ତେ ଆଦୃତ କରନ୍ତି। ଭୁବନେଶ୍ୱରରୁ ଗଡ଼ିଲା ବରିଷ୍ଠ ନାଗରିକ ତୀର୍ଥଯାତ୍ରୀ ଟ୍ରେନ୍। 1024 ଜଣ ତୀର୍ଥଯାତ୍ରୀଙ୍କୁ ନେଇ ରାଜସ୍ଥାନର ଅଜମେର ଏବଂ ପୁଷ୍କର ଅଭିମୁଖେ ଯାତ୍ରା ଆରମ୍ଭ କରିଛି ଏହି ଟ୍ରେନ୍। ରାଜ୍ୟ ସରକାରଙ୍କର ପର୍ଯ୍ୟଟନ ବିଭାଗ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ସ୍ଥାନୀୟ ରେଳ ଷ୍ଟେସନ୍ରେ ପତାକା ଦେଖାଇ ମୁଖ୍ୟମନ୍ତ୍ରୀ ଏହାର ଶୁଭାରମ୍ଭ କରିଛନ୍ତି। ଟ୍ରେନ୍ ବୁଲି ଦେଖିବା ସହ ଯାତ୍ରୀଙ୍କ ସହ କଥାବାର୍ତ୍ତା ହୋଇଥିଲେ। ତୀର୍ଥଯାତ୍ରୀଙ୍କର ଏହି 7-ଦିନିଆ ଟୁର୍ର ସମସ୍ତ ଦାୟିତ୍ୱ ରାଜ୍ୟ ସରକାର ନେଇଥିବାବେଳେ ବିପିଏଲ୍ କାର୍ଡଧାରୀଙ୍କୁ 100% ରିହାତି,
ବିନା ବିପିଏଲ୍ କାର୍ଡଧାରୀଙ୍କୁ 50% ଏବଂ 70ରୁ 75 ବର୍ଷ ବୟସ୍କଙ୍କୁ 70% ରିହାତି ପ୍ରଦାନ କରାଯାଇଛି। ସେହିପରି ଖାଇବା ପିଇବା ସାଙ୍ଗକୁ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବୁଝିବା ପାଇଁ 5 ଜଣିଆ ଡାକ୍ତରୀ ଦଳ ମଧ୍ୟ ଟ୍ରେନ୍ରେ ଯାଇଛନ୍ତି। ସେହିପରି ବ୍ରହ୍ମପୁର ଏବଂ ସମ୍ବଲପୁରରୁ ମଧ୍ୟ 2 ତୀର୍ଥଯାତ୍ରୀ ଟ୍ରେନ୍ ଯିବାର ବ୍ୟବସ୍ଥା ରହିଛି। 3 ଜାଗାରୁ ଭୁବନେଶ୍ୱରରୁ ବ୍ରହ୍ମପୁରରୁ ଏବଂ ସମ୍ବଲପୁର ମଧ୍ୟ 3 ପର୍ଯ୍ୟାୟରେ ତୀର୍ଥଯାତ୍ରା ଟ୍ରେନ୍ ଯିବ ଏବଂ ପାଖାପାଖି 1000 ଜଣ ଯାତ୍ରୀ ଯାତ୍ରା କରିଛନ୍ତି। ଏ ଟ୍ରେନ୍ ଯାଉଛି ପୁଷ୍କର ଏବଂ ଯେଉଁ ଦରଗା ଯେଉଁ ସଲିମ ଚିଷ୍ଟଙ୍କ, ତେଣୁ ନିଶ୍ଚିତ ଭାବରେ ଆଶା ଯେ ଯେଉଁ ଆମର ବରିଷ୍ଠ ନାଗରିକମାନଙ୍କର ଯେଉଁ ଆଶା ରହିଥିଲା ଯେ ତୀର୍ଥସ୍ଥାନ ଦର୍ଶନ କରିବା, ତାହା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଇଚ୍ଛା ଶକ୍ତି ଏବଂ ତାଙ୍କର କଳ୍ପନା ଯୋଗୁଁ ଏ ସାକାର ହୋଇଛି। ମାହାଙ୍ଗା ବ୍ଲକରୁ ବରିଷ୍ଠ ନାଗରିକ ଯୋଜନା ଯେଉଁ ସରକାରଙ୍କର କାର୍ଯ୍ୟକ୍ରମ, ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମରେ ଆମେ ଆଜି ଓତପୂତ ଭାବରେ ଜଡ଼ିତ ଏବଂ ସିଲେକ୍ସନ ହୋଇଥିବା ଆମେ ବିପିଏଲ୍ ପରିବାର ବ୍ୟକ୍ତି, ମୁଖ୍ୟମନ୍ତ୍ରୀ ନବୀନ ବାବୁ ଏ ଯେଉଁ ପଦକ୍ଷେପ ନେଇଛନ୍ତି, ଏ ଓଡ଼ିଶାର ଏକ ଐତିହାସିକ ପଦକ୍ଷେପ। ପ୍ରଥମ ଓଡ଼ିଶା ଟେନିସ୍ ପ୍ରିମିୟର ଲିଗ୍ ଚାମ୍ପିୟନ ହୋଇଛି କେନ୍ଦ୍ରାପଡ଼ା କଣ୍ଟେଣ୍ଡର ସମ୍ବଲପୁର ସୁଟର୍ସକୁ 3-1 ପରାସ୍ତ କରିଛି କେନ୍ଦ୍ରାପଡ଼ା। ଚାମ୍ପିୟନ ଦଳକୁ 1,00,000 ଟଙ୍କା ଏବଂ ରନର୍ସ ଅପ୍ ଦଳକୁ 50,000 ଟଙ୍କାର ପୁରସ୍କାର ରାଶି ପ୍ରଦାନ କରାଯାଇଛି। ନିରାଚଳ ଟେନିସ୍ ଏକାଡେମୀ ପକ୍ଷରୁ ଗତ 19 କଳିଙ୍ଗ ଷ୍ଟାଡିୟମ୍ରେ ଆୟୋଜିତ ହୋଇଥିଲା ଟେନିସ୍ ପ୍ରିମିୟର ଲିଗ୍। ତେବେ ଲିଗ୍ ବେଳେ କିଛିଟା ବିଶୃଙ୍ଖଳା ଦେଖିବାକୁ ମିଳିଥିଲା। ଖେଳର ନିୟମ ଉଲ୍ଲଂଘନ ସହ ବିଶୃଙ୍ଖଳିତ ଆଚରଣ ପାଇଁ କବୀର ହଂସକୁ ଲିଗ୍ରୁ ବାହାର କରାଯାଇଥିଲା। ବହୁତ ହାପି ଆମେ, ଫାର୍ଷ୍ଟ ଟାଇମ୍ ଆମେ ଜିତିଲୁ। ଆମେ ସମ୍ବଲପୁରକୁ 3-1 ଆଜି ଟାଇରେ ହରାଇଲୁ। ଆଉ ମୋ ଟିମ୍ ମେମ୍ବର୍ସ ଋତୁପର୍ଣ୍ଣା, ରାହୁଲ ଆଉ ସୁଧାନ୍ତ ବହୁତ ଭଲ ଖେଳିଛନ୍ତି। ଏଇଟା ଆଗକୁ କଣ୍ଟିନ୍ୟୁ କରିବ, ଆଗ ମାନେ ନେକ୍ସଟ ଇୟର୍ ଆମେ ଚାହିଁବୁ କି କିଛି ବାହାର ପ୍ଲେୟର୍ସକୁ ଆମେ ଇନଭଲ୍ଭ କରିବୁ, ଯେଉଁଟା ଆମେ ଓଡ଼ିଶାକୁ ନେଇକି ଆସିବୁ ଟପ୍ ପ୍ଲେୟର୍ସ ମେନ୍ସ ଆଉ ଓମେନ୍ସର, ସେଇଟା ଯେଉଁଟା ଆମ ଓଡ଼ିଶା ପ୍ଲେୟର୍ଙ୍କୁ ମକା ଦେବୁ ତାଙ୍କ ସାଙ୍ଗେ ଖେଳିବା ପାଇଁ। ବୁଲେଟିନ୍ ଶେଷରେ ହେଡ୍‌ଲାଇନ୍ସ ପୁଣି ଥରେ। ଚାଷୀଙ୍କ ପାଇଁ ଓଡ଼ିଶାରୁ ଦ୍ୱିତୀୟ ସ୍ୱାଧୀନତା ସଂଗ୍ରାମର ଭିତ୍ତି ପକାଇଲେ ଅନ୍ନା ହଜାରେ। ଜଗତସିଂହପୁର ଜୟ କିଷାନ ସମାବେଶରେ କହିଲେ 8 ରାଜ୍ୟରେ ଅହିଂସା ଉପାୟରେ ଚାଲିବ ଲଢ଼େଇ। ରାଜ୍ୟ ଏବଂ କେନ୍ଦ୍ର ବିରୋଧରେ ବର୍ଷିଲେ ନବନିର୍ମାଣ କୃଷକ ସଂଗଠନର ନେତା। ରାସ୍ତା କୋହ୍ଲାଇଲେ ଋଣରୁ ବଞ୍ଚିତ ଚାଷୀ। ବଲାଙ୍ଗୀର ସୋନପୁର ରାଜ୍ୟ ରାଜପଥ ଅବରୋଧ। ଗଭୀର ନଳକୂପ ପାଇଁ ସରକାରୀ ସୁବିଧା ଯୋଗାଇବାକୁ କରୁଛନ୍ତି ଦାବି। ବାଲେଶ୍ୱରରେ ନିଶାର ସାମ୍ରାଜ୍ୟ ପୁଣି ସକ୍ରିୟ। ବ୍ରାଉନ୍ ସୁଗାର ରାକେଟ୍ ଅରଡ଼ ବଜାରରୁ ଜବତ ହେଲା 15,00,000 ଟଙ୍କାର ବ୍ରାଉନ୍ ସୁଗାର। ଜଣେ ମହିଳା ଗିରଫ। ପୁରୀରେ ପ୍ରେମ ପାଇଁ ଝିଅକୁ ହତ୍ୟା ଉଦ୍ୟମ ଘଟଣା। ନାବାଳିକାର ଲୋମହର୍ଷକ ବୟାନ। ପ୍ରେମିକ ସହ ମିଶି 7 ଝିଅକୁ ମା ଦେଉଥିଲା ଯୌନ ନିର୍ଯାତନା। ଏବେ ବି ଭୟରେ ସିହରି ଉଠୁଛି ନିଷ୍ପାପ ଶିଶୁ। ଏବଂ ଲାଠିବାଲାଙ୍କ ହାତରେ ଝାଡୁ। ପୋଲିସ ବାବୁଙ୍କ ସ୍ୱଚ୍ଛତା ମିଶନ ସ୍ୱଚ୍ଛ ଭାରତ ମିଶନରେ ହେଲେ ଏସ୍ପି। ସ୍ୱେଚ୍ଛାସେବୀ ସହ ମିଶି କଲେ ବଜାର ସଫା। ରିପୋର୍ଟକୁ ଏଠି ରଖିବା। ନମସ୍କାର।